ନମସ୍କାର। ଓଡ଼ିଆ ବିଦ୍ୟାଳୟରେ ଆପଣ ସମସ୍ତଙ୍କୁ ସ୍ୱାଗତ। ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ, କ୍ରମଶଃ ଲଘୁଚାପ ଯେଉଁ ବାତ୍ୟା ଅଲରେଡ଼ି ଷ୍ଟାର୍ଟ ହୋଇଯାଇଛି, କାରଣ ଗତକାଲି ଆମେ କହିପାରିବା ରାତିରୁ ଅଲରେଡ଼ି ଷ୍ଟାର୍ଟ ହୋଇଯାଇଛି ବାତ୍ୟା, ବହୁତ ଜୋରରେ ବାତ୍ୟା ଷ୍ଟାର୍ଟ ହୋଇଯାଇଛି, ଯେଉଁଟା ଆମର ମେଘ ପବନ କହିପାରିବା, ବର୍ଷା ମଧ୍ୟ ଷ୍ଟାର୍ଟ ହୋଇଯାଇଛି। ତେଣୁ ଲ୍ୟାଣ୍ଡଫଲ୍ କଥା ଯେଉଁଠି ରହିଯାଇଥିଲା, ତ ଲ୍ୟାଣ୍ଡଫଲ୍ କେତେବେଳେ କରିବ, କାରଣ ଲ୍ୟାଣ୍ଡଫଲ୍ର ପୂର୍ବ 6 ଘଣ୍ଟା ଆଉ ପର 6 ଘଣ୍ଟା ବହୁତ ମାନେ ଇମ୍ପୋର୍ଟାଣ୍ଟ ରହିଛି, କାରଣ ଲ୍ୟାଣ୍ଡଫଲ୍ର ଯେଉଁ 6 ଘଣ୍ଟା ରହିଛି, ପର 6 ଘଣ୍ଟା ତାପରେ ମଧ୍ୟ ବହୁତ ପ୍ରକାର ମାନେ କ୍ଷତି ଘଟାଇବାର ସମ୍ଭାବନା ମଧ୍ୟ ରହିଛି। ସେଥିପାଇଁ ଯେଉଁ SRC ପ୍ରଦୀପ ଜେନା କହିଛନ୍ତି, ଆକଳନ ଅନୁସାରେ ମାନେ ଯେଉଁ ଆଜି ସକାଳେ 8ଟାରୁ 10ଟା ଭିତରେ ବାତ୍ୟା ଲ୍ୟାଣ୍ଡଫଲ୍ କରିବ, ବାତ୍ୟା ଦିନ ସାରା ରହିବ, କାରଣ ସନ୍ଧ୍ୟା ସୁଦ୍ଧା ଓଡ଼ିଶା ସୀମା ଅତିକ୍ରମ କରିବ ଯେହେତୁ, ତେଣୁ ଦିନ ସାରା ବାତ୍ୟାର ପ୍ରକୋପ ରହିବ। ତେଣୁ ଆପଣମାନେ ଲ୍ୟାଣ୍ଡଫଲ୍ ବେଳେ ପବନର ବେଗ ମଧ୍ୟ ଜାଣି ରଖନ୍ତୁ, ସର୍ବାଧିକ 185 କିଲୋମିଟର ରହିବାର ସମ୍ଭାବନା ରହିଛି। ତେଣୁ ଆଜି ଯେଉଁ କହିବା ଆଜିର ଯେଉଁ ଦିନଟା ବହୁତ ଇମ୍ପୋର୍ଟାଣ୍ଟ ରହିଛି, କାରଣ ଆଜି ଦିନ ସାରା ଟୋଟାଲି ଚାଲିବ ବାତ୍ୟା, ପବନ, ଝଡ଼ ଏମିତି ଲାଗି ରହିବ। ତେଣୁ ଯେତେବେଳେ ଲ୍ୟାଣ୍ଡଫଲ୍ ହେବ, ଲ୍ୟାଣ୍ଡଫଲ୍ର 7-8 ଘଣ୍ଟା କି 6 ଘଣ୍ଟା ନଗଲା ପର୍ଯ୍ୟନ୍ତ ବାତ୍ୟାର ପ୍ରକୋପଟା କମିବନି, ସେମିତି ହିଁ ପବନ ବର୍ଷା ଲାଗି ରହିବ। ତେଣୁ ଆପଣମାନେ ସତର୍କ ରୁହନ୍ତୁ। ଲ୍ୟାଣ୍ଡଫଲ୍ ସ୍ଥାନରେ ମଧ୍ୟ 4 ମିଟର ଉଚ୍ଚର ଜୁଆର ମଧ୍ୟ ଉଠିବ, ସହିତ ମଧ୍ୟ ଆସନ୍ତାକାଲି ପର୍ଯ୍ୟନ୍ତ ମଧ୍ୟ ବର୍ଷା ଲାଗି ରହିବ। ତ ଆହୁରି ମଧ୍ୟ କହିପାରିବା, ବର୍ତ୍ତମାନ ଯେଉଁ ବାତ୍ୟାକୁ ନେଇକି ମାନେ ଯାହା କରାଯାଇଛି, ଯେ 250,000 ଲୋକଙ୍କୁ ସ୍ଥାନାନ୍ତରଣ କରାସାରିଲାଣି, ଯେଉଁଟା କାଲି ମଧ୍ୟ ସରିଯାଇଛି। ତାପରେ ମାନେ ସରକାରଙ୍କ କହିବା କଥା, କୌଣସି ଗୋଟେ ଲୋକ ହିଁ ହଇରାଣ ନ ହୁଅନ୍ତୁ, ସେଥିପାଇଁ ସରକାରଙ୍କର ବହୁତ କିଛି ଚେଷ୍ଟା ପ୍ରଚେଷ୍ଟା ଚାଲିଛି। ସେଥିପାଇଁ ମଧ୍ୟ ଆପଣ ଆଜି ଭାବନ୍ତୁ, ବାତ୍ୟା ଛାଡ଼ିଯିବ, ଛାଡ଼ିଗଲାଣି, ଆମେ ବାହାରକୁ ଯିବା ସେମିତି କିଛି ମନରେ ନ ଭାବି, ବରଂ ଆପଣ ଘର ଭିତରେ ରୁହନ୍ତୁ, ପୁରା ବର୍ଷା ନ ଛାଡ଼ିଲା ପର୍ଯ୍ୟନ୍ତ, ପବନ ନ ଛାଡ଼ିଲା ପର୍ଯ୍ୟନ୍ତ ବାହାରକୁ ଯାଆନ୍ତୁନି, କୌଣସି ଇଲେକ୍ଟ୍ରି ଜିନିଷରେ ଆପଣ ହାତ ମାରନ୍ତୁନି, କୌଣସି ଇଲେକ୍ଟ୍ରି ଖୁଣ୍ଟି ଗଡ଼ିଛି କିମ୍ବା ଅଲଗା କୌଣସି ଅସୁବିଧା ହୋଇଛି, ତେଣୁ ସଙ୍ଗେ ସଙ୍ଗେ ଆପଣ କିଛି ନ ଜାଣି ସଙ୍ଗେ ସଙ୍ଗେ ହାତ ମାରନ୍ତୁନି, ତା ସହିତ ସଚେତନ ରୁହନ୍ତୁ, କାରଣ ଯେତେବେଳେ ବର୍ଷା ହୋଇଛି, ପାଣି ହୋଇଛି, ତ ସାପ, ବେଙ୍ଗ ଏଗୁଡ଼ାକ ମାନେ ଜନ୍ତୁଗୁଡ଼ାକ ବହୁତ କିଛି କ୍ଷତିକାରକ ପହଞ୍ଚାଇ ପାରନ୍ତି। ତେଣୁ ଆପଣ ସତର୍କ ରୁହନ୍ତୁ, ବର୍ଷା ଟୋଟାଲି ଛାଡ଼ିଲା ପରେ, ପବନ ଛାଡ଼ିଲା ପରେ ବାହାରକୁ ଯାଆନ୍ତୁ। ନିଶ୍ଚିତ ଭାବରେ ଆଶା କରୁଥିବି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ, ତ ଏମିତି ଆହୁରି ଅପଡ଼େଟ୍ ନୂଆ ନୂଆ ଜାଣିବା ପାଇଁ ଆପଣ ଓଡ଼ିଆ ବିଦ୍ୟାଳୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ରହୁଛି, ନମସ୍କାର।